ଗଞ୍ଜାମ ସହରର ଐତିହାସିକ ପର୍ଯ୍ୟଟନ ସ୍ଥଳ ପୋତାଗଡ଼ ଦୁର୍ଗକୁ ମାନ୍ୟବର ବ୍ରହ୍ମପୁର ଲୋକସଭା ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଏବଂ ମାନ୍ୟବର ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଗସ୍ତ କରି ସମୀକ୍ଷା କରିଛନ୍ତି। ଋଷିକୁନ୍ୟା ନଦୀ ପାର୍ଶ୍ୱ ଏବଂ ସମୁଦ୍ର ମୁହାଣରେ ଅବସ୍ଥିତ ପୋତାଗଡ଼ ଦୁର୍ଗର ବିକାଶ ଏବଂ ନବୀକରଣର ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ସମୃଦ୍ଧି ପାଇଁ ବ୍ଲୁ ପ୍ରିଣ୍ଟ ସାରିଥିବା ବେଳେ 6,94,98,000 ଟଙ୍କା ବ୍ୟୟବରାଦ ହୋଇଛି। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ କରିବା ସହ ପର୍ଯ୍ୟଟକଙ୍କ ପାଇଁ ସ୍ମାର୍ଟ ପାର୍କ, ବୋଟିଂ କ୍ଲବ, ଆକର୍ଷଣୀୟ ମୁଖ୍ୟ ଫାଟକ ଏବଂ ଫୁଡ୍ ପ୍ଲାଜା ଭଳି ଅନେକ ବ୍ୟବସ୍ଥାର ନିର୍ମାଣ କରାଯିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଉଦ୍ଘାଟନ କରାଯିବ ବୋଲି ମଧ୍ୟ କହିଥିଲେ। ପୋତାଗଡ଼ ଦୁର୍ଗ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ ଥିବାବେଳେ ପୋତାଗଡ଼ ଚାରିପଟେ ଥିବା ବଡ଼ଖାଇକୁ ପାଣି ଛଡ଼ାଯିବ ଏବଂ ପରବର୍ତ୍ତୀ ସମୟରେ ପର୍ଯ୍ୟଟକଙ୍କ ମନୋରଞ୍ଜନର ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ମାନ୍ୟବର ବିଧାୟକ ସୁଭାଷ ଚନ୍ଦ୍ର ବେହେରା କହିଥିଲେ। ଏହାସହ ଗଞ୍ଜାମ ବ୍ଲକ ଏବଂ ଏନ୍ଏସିର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ମଧ୍ୟ ଗସ୍ତ କରିବା ସହ କାର୍ଯ୍ୟର ସମୀକ୍ଷା କରିଥିଲେ। ଆମର ଛତ୍ରପୁରର ମାନ୍ୟବର ବିଧାୟକ ସମ୍ମାନୀୟ ସୁଭାଷ ବାବୁ ଅତି ପ୍ରାଞ୍ଜଳ ଭାବରେ ବ୍ରିଫ୍ କରିଛନ୍ତି। ଆଜି ଐତିହାସିକ ସ୍ଥଳୀ ପୋତାଗଡ଼, ତାକୁ ଆଜି ଆମେ ଗୋଟେ ସମୀକ୍ଷା କରିବା ପାଇଁ ଆସିଥିଲୁ। ଆପଣମାନଙ୍କୁ ସେ ତ ସବୁ କଥା କହିଛନ୍ତି, ମୁଁ ବିଶେଷ ସମୟ ନେବି ନାହିଁ। ଏ ପୋତାଗଡ଼ର ଯେଉଁ ଐତିହ୍ୟ ରହିଛି, ଅଳ୍ପ ବହୁତ ଆପଣମାନଙ୍କୁ ତ ସମସ୍ତଙ୍କୁ ଜଣା, ଏବଂ ପ୍ରକୃତରେ ଗଞ୍ଜାମ ଜିଲ୍ଲା ଗଞ୍ଜାମ ସହରକୁ ନେଇକରି ଆରମ୍ଭ, ଏବଂ ଏଠି ହିଁ ପ୍ରକୃତ ସହର ଥିଲା। ଗୋଟେ ପରିସ୍ଥିତିରେ, ଯାହାକି କିମ୍ବଦନ୍ତୀ କହୁଛି, ଗୋଟେ ପରିସ୍ଥିତିରେ ଏଠି ଗୋଟେ ବିରାଟ ମରୁଡ଼ି ହେବା ଯୋଗୁଁ ଏଠୁ ସହରଟା ସିଫ୍ଟ ହୋଇକରି ବ୍ରହ୍ମପୁର ପଳାଇଯାଇଛି। ନହେଲେ ପ୍ରକୃତ ପ୍ରଥମ କଲେକ୍ଟ୍ରେଟ୍ ହେଉଛି ଏଇ ପୋତାଗଡ଼ରେ, ଗଞ୍ଜାମ ସହର ପାଖରେ ହିଁ। ସବୁ ଅଲ୍ ମାନେ ଯଦି ରିଲେଟେଡ଼୍ ଦେଖିବେ ଡକ୍ୟୁମେଣ୍ଟସ, ମାଡ୍ରାସ ପ୍ରେସିଡ଼େନ୍ସି କୁହନ୍ତୁ, ଇଷ୍ଟ ଇଣ୍ଡିଆ କମ୍ପାନୀ କଥା କୁହନ୍ତୁ, କି ଆମର ବେଙ୍ଗାଲ ପ୍ରେସିଡ଼େନ୍ସି କଥା କୁହନ୍ତୁ, ଯେତେ ଯାହା ଦେଖିଲେ ସବୁଗୁଡ଼ାକ ଏଇଠୁ ହିଁ ଆରମ୍ଭ ହେଇଛି। ତେଣୁ ଏଇଭଳି ଗୋଟେ ଅତି ଐତିହ୍ୟ ଜାଗା, ଯାହାକି ବହୁତ ଦିନ ହେଲା ଆ ପାଇଁ ଚେଷ୍ଟା ଚାଲିଥିଲା, ଏବଂ ସ୍ପେଶାଲି ମୁଁ ଧନ୍ୟବାଦ ଦେବି ଛତ୍ରପୁର ବିଧାୟକକୁ, କାରଣ ତାଙ୍କର ଅକ୍ଲାନ୍ତ ଉଦ୍ୟମ, ଦୀର୍ଘ 3-4 ବର୍ଷ ହେଲା ସେ ଏଥିରେ ଉଦ୍ୟମ କରୁଛନ୍ତି ଏବଂ ବାରମ୍ବାର ଚିଠି ଲେଖିଛନ୍ତି। କେବଳ ଚିଠି ଲେଖିକି ସେ ଚୁପ୍ ରହିଯାଇନାହାନ୍ତି, ସମସ୍ତ ଯେଉଁମାନେ ପ୍ରକୃତ କାର୍ଯ୍ୟକାରୀ କରିବେ ସେମାନଙ୍କୁ, ମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଧରି ଏକ୍ଜିକ୍ୟୁଟିଭ୍ ଏଜେନ୍ସି ପର୍ଯ୍ୟନ୍ତ, ସେକ୍ରେଟେରୀ, ସେ ଯାହା କହୁଥିଲେ 5T ସେକ୍ରେଟେରୀ କୁହନ୍ତୁ, ଚିଫ୍ ସେକ୍ରେଟେରୀ କୁହନ୍ତୁ, ଟୁରିଜମ୍ ସେକ୍ରେଟେରୀ କୁହନ୍ତୁ, ଇରିଗେସନ୍ ସେକ୍ରେଟେରୀ କୁହନ୍ତୁ, ସମସ୍ତଙ୍କୁ, ଏପରିକି ଗଞ୍ଜାମ କଲେକ୍ଟର ସେତେବେଳେ ଯିଏ ଥିଲେ ଆମର ଅମୃତ କୋଲାଙ୍ଗେଜୀ, ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହିଛି, ଏବଂ ସମସ୍ତଙ୍କର ସହଯୋଗରେ ଆଜି ତାଙ୍କର ଯେଉଁ ଉଦ୍ୟମ ଥିଲା ସେ ଉଦ୍ୟମ ଆଜି ସଫଳ ହେବାକୁ ଯାଉଛି। ଏବଂ ଆପଣମାନଙ୍କୁ ସେ ତ କହିସାରିଛନ୍ତି, ପ୍ରାୟ 7 କୋଟି ଟଙ୍କା, 6.64 ଟଙ୍କାରେ ପ୍ରାୟ 2 ଭାଗ କରାଯାଇଛି, ଟୁରିଜମ୍କୁ ଏବଂ ୱାଟର୍ ରିସୋର୍ସେସ୍କୁ। ୱାଟର୍ ରିସୋର୍ସେସ୍ ଏ କାର୍ଯ୍ୟ କରିବ, ଆର ପେରିଫେରି ଡେଭଲପମେଣ୍ଟ କରିବ, ଏବଂ ଯେଉଁ ଚ୍ୟାନେଲ, ଯେଉଁ ଗୋଡ଼ଟା ରହିଛି, ସେ ଗୋଡ଼ ଭିତରକୁ ପାଣି କେମିତି ଆସିବ ସେ ବ୍ୟବସ୍ଥା କରିବ, ସୁରକ୍ଷା କଥା ବୁଝିବ, ତାପରେ ଟୁରିଜମ୍ ଡିପାର୍ଟମେଣ୍ଟ ତାକୁ ଆଧାର କରି, ସେ ଇନଫ୍ରାଷ୍ଟ୍ରକ୍ଚର୍କୁ ଆଧାର କରି ଟୁରିଜମ୍ର ଡେଭଲପମେଣ୍ଟ ଏ ଭିତରେ କରିବ। ତାହେଲେ ଏଇଟା ଆପଣ ଜାଣିଛନ୍ତି, ତାମ୍ପରା ଅତି ସୁନ୍ଦର ହୋଇଯାଇଛି, ଏବଂ ଏଇଟା ହେବା ଦ୍ୱାରା ଟୁରିଜମ୍ର ବହୁତ ଡେଭଲପ୍। ପ୍ରଥମେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ଆମର ଛତ୍ରପୁର ନିର୍ବାଚନ ମଣ୍ଡଳୀର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ତାମ୍ପରାର 5T ରୂପାନ୍ତରକରଣ ଏବଂ ସୌନ୍ଦର୍ଯ୍ୟକରଣ ହେଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଗଞ୍ଜାମ ସହର ଉପକଣ୍ଠସ୍ଥ ଐତିହାସିକ ପୋତାଗଡ଼ର ରୂପାନ୍ତରକରଣ ପାଇଁ ପଦକ୍ଷେପ ଏବଂ ଯୋଜନା ଆରମ୍ଭ କରିଛନ୍ତି। ଗତବର୍ଷ ଏପ୍ରିଲ ମାସରେ ଜିଲ୍ଲା ପ୍ରଶାସନ ସହ ଆମର ମୁଖ୍ୟ ସମ୍ମାନସ୍ପଦ ମୁଖ୍ୟ ଶାସନ ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସ୍ୱତନ୍ତ୍ର ଶାସନ ସଚିବ ଏବଂ ପର୍ଯ୍ୟଟନ ବିଭାଗ ସଚିବଙ୍କର ସହିତ ଅଲଗା ଅଲଗା ଆଲୋଚନା ପରେ ଜିଲ୍ଲା ପ୍ରଶାସନ ସହ ଆମେ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଲୁ, ଏବଂ ଏଇ ଯେଉଁ ପୋତାଗଡ଼ର ଯେଉଁ ରୂପାନ୍ତରକରଣ ପ୍ରକଳ୍ପକୁ ଆମେ ମୁଖ୍ୟତଃ 2 ଭାଗରେ ବିଭକ୍ତ କରାଇଲୁ। ପ୍ରଥମ ପାଦରେ ଆମର ଜଳସମ୍ପଦ ବିଭାଗ ତରଫରୁ
ଯେହେତୁ ଏଇ ପୋତାଗଡ଼ଟି ଋଷିକୁଲ୍ୟା ଉପକଣ୍ଠରେ ରହିଛି, ନଦୀର କୂଳରେ ରହିଛି, ତା'ର ଗଡ଼ଖାଇଠୁ ଆରମ୍ଭ କରିକି ତା'ର ବନ୍ଧର ସୁଦୃଢ଼ୀକରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ 6,94,98,000 ଟଙ୍କାର ବ୍ୟୟବରାଦରେ ତା'ର ବନ୍ଧର ସୁଦୃଢ଼ୀକରଣ ଏବଂ ସୌନ୍ଦର୍ଯ୍ୟକରଣ କାମ କରାଯିବ ଏବଂ ପୋତାଗଡ଼ ଚାରିପଟେ ଥିବା ଗଡ଼ଖାଇକୁ ପାଣି ଛଡ଼ାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଗଡ଼ଖାଇରେ ବ୍ୟାପକ ପର୍ଯ୍ୟଟକଙ୍କ ପାଇଁ ମନୋରଞ୍ଜନର ବ୍ୟବସ୍ଥା କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ସେହି ଏପ୍ରିଲ ମାସରେ 7-4 ଚିଠି ନମ୍ବର 368 ଏବଂ 369ରେ ମୁଁ ଅନୁରୋଧ କରିଥିଲି ଜଳସମ୍ପଦ ବିଭାଗଙ୍କୁ ଏବଂ ପର୍ଯ୍ୟଟନ ବିଭାଗର ସଚିବଙ୍କୁ, ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପର୍ଯ୍ୟଟନ ବିଭାଗ ତରଫରୁ ପାଖାପାଖି 5 କୋଟି ଟଙ୍କା ଆମେ ମାଗିଛୁ। ସେ ଟଙ୍କା ବର୍ତ୍ତମାନ ମଞ୍ଜୁର ଅପେକ୍ଷାରେ ରହିଛି। ଏଇ ଯେଉଁ ଜଳସମ୍ପଦ ବିଭାଗ ତରଫରୁ ଯେଉଁ 6,94,98,000 ଟଙ୍କା ମଞ୍ଜୁର ହୋଇଛି, ତା'ର ଟେଣ୍ଡର ପ୍ରକ୍ରିୟା ଗତ ସେପ୍ଟେମ୍ବର 9 ଦିନ ତା'ର ସମାପ୍ତ ହୋଇଛି ଏବଂ ଗୋଟିଏ ଏଜେନ୍ସି ଭୁବନେଶ୍ୱର ତା'ର ଦାୟିତ୍ୱ ନେଇଛନ୍ତି ଏବଂ ଅତି ଶୀଘ୍ର ତା'ର କାମ ଆରମ୍ଭ ହେବ। ଏବଂ ଆମେ ଆଜି ମାନ୍ୟବର ସାଂସଦ ବ୍ରହ୍ମପୁର ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟ, ଯିଏକି ଆମକୁ ସବୁବେଳେ ଏ ପ୍ରକଳ୍ପ ପାଇଁ ଦିଗ୍ଦର୍ଶନ ଦେଇକି ଆସିଛନ୍ତି, ତାଙ୍କରି ଆଜି ଉପସ୍ଥିତିରେ ଆମେ ଏଇ ଜଳସମ୍ପଦ ବିଭାଗ ତରଫରୁ ଯେଉଁ କାର୍ଯ୍ୟକାରୀ ହେବାକୁ ଥିବା ବନ୍ଧ ସୁଦୃଢ଼ୀକରଣ, ସୌନ୍ଦର୍ଯ୍ୟକରଣ ଏବଂ ଗଡ଼ଖାଇର ସୌନ୍ଦର୍ଯ୍ୟକରଣ ଏସବୁ ସମ୍ପର୍କରେ ଆଜି ପୁଙ୍ଖାନୁପୁଙ୍ଖ ସମୀକ୍ଷା ବିଭାଗୀୟ ଅଧିକାରୀଙ୍କ ସହିତ କରାଯାଇଥିଲା ଏବଂ ସମସ୍ତ କାମ କିଭଳି ଭାବରେ ଆରମ୍ଭ ହେବ ଏବଂ ଆଗାମୀ ଦିନରେ ଆବଶ୍ୟକ ସ୍ଥଳେ ଏ କାମ ନିର୍ଦ୍ଧାରିତ ସମୟରେ କିଭଳି ସରିବ। ଏବଂ ଆଉ ଗୋଟିଏ କଥା, ଆଜି ମାନ୍ୟବର ସାଂସଦ